ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରାର ଏପରି କିଛି ତଥ୍ୟ ଯାହା ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଜାଣିବା ଦରକାର। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ଏହି ସ୍ନାନ ଯାତ୍ରାକୁ ଦର୍ଶନ କରୁଥିବାରୁ ଏହାକୁ ପତିତପାବନ ଯାତ୍ରା ବୋଲି କୁହାଯାଏ। ଏହି ଦିନ ଚତୁର୍ଦ୍ଧାମୂର୍ତ୍ତି ଗର୍ଭଗୃହରୁ ସ୍ନାନବେଦୀକୁ ଯାତ୍ରା କରିଥାନ୍ତି, ଯାହାକୁ ପହଣ୍ଡି ବୋଲି କୁହାଯାଏ। ସୁନା କୂଅରୁ ଆସିଥିବା 108 ଗରା ସୁବାସିତ ଅଭିମନ୍ତ୍ରିତ ଜଳରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ନାନ କରାଯାଏ। ଏହି ଜଳ 35 ଗରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ର ମହାପ୍ରଭୁଙ୍କୁ, 22 ଗରା ଜଗଜ୍ଜନନୀ ମା ଭଦ୍ରେଙ୍କୁ ଓ 18 ଗରା ଚକ୍ରରାଜ ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଏହି ଦିନ ମହାପ୍ରଭୁଙ୍କର ଅତି ଦୁର୍ଲଭ ବେଶ ଗଜାନନ ବେଶ ଦେଖିବାକୁ ମିଳିଥାଏ। ଏହି ମହାସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପଡ଼ି ଅଣସର ପିଣ୍ଡିକୁ ବିଜେ କରିଥାନ୍ତି। କୁହାଯାଏ ଏହି ମହାସ୍ନାନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ। ତେବେ ମହାପ୍ରଭୁ ଅଣସର ଗୃହରେ କେତେ ଦିନ ରୁହନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।